নবরঙ্গপুর জেলার ডাবুগাঁ ব্লক গির্লিগুড়া গ্রামের রহতি কৃষ্ণ ভতরা তা গোমতি ভতরা মৃত্যু হয়েসারি ডাবুগাঁর ভারতীয় স্টেট ব্যাঙ্ক শাখার গোমতী নামে জমাখা আধারে প্রধানমন্ত্রী জীবন জ্যোতি বীমা যোজনা করা দুই হাজার অোমতি ভতরা তিনশ তিরিশ টাকার কি্তি হিসেব বীমা যোজনা করা গত দুই হাজার বাইশ জুন্স রোগরে পড়ে গোমতি মৃত্যু হয়েছিল ମୃତ୍ୟୁ ପରେ ବୀମାର ନମିନ ଭାବରେ ତାଙ୍କ ସ୍ୱାମୀ କୃଷ୍ଣ ଭତରା ବୀମା ଟଙ୍କା ପାଇଁ ଆବେଦନ କରିଥିଲେ ଆବେଦନ କରିବାର ପନ୍ଦର ଦିନ ମଧ୍ୟରେ ତାଙ୍କୁ ବୀମାର ମୃତ୍ୟୁକାଳୀନ ସହାୟତା ସ୍ୱରୂପ ଦୁଇ ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା ଗୋମତୀଙ୍କ ତିନି ଝିଅ ସ୍ୱାମୀ କୃଷ୍ଣ ଓ ବୃଦ୍ଧା ଶାଶୁଙ୍କ ପାଇଁ ଦୁଇ ଲକ୍ଷ ଟଙ୍କାର ବୀମା ସହାୟତା ବରଦାନ ସଦୃଶ ଥିଲା ଏଭଳି ଏକ ଯୋଜନାର ଲାଭ ପ୍ରତ୍ୟେକ ବ୍ୟକ୍ତି ନେବା ଆବଶ୍ୟକ ଏହା ତାଙ୍କ ଝିଅମାନଙ୍କ ପାଠପଢ଼ା ପାଇଁ ସହାୟକ ହେବ ବୋଲି କୃଷ୍ଣ ଆଶାବ୍ୟକ୍ତ କରିଛନ୍ତି ଏଥିସହ ଏଭଳି ଜନକଲ୍ୟାଣକାରୀ ଯୋଜନା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ଜୀବନଜ୍ୟୋତି ବୀମା ଯୋଜନା କାର୍ଡ଼ ବନାଇଥିଲୁ ସେଇଠି ଆମକୁ ସରକାର ସେ ଦୁଇଲକ୍ଷ ଟଙ୍କା ଦେଲେ ବ୍ୟାଙ୍କ ବାଲା ଡାକିକରି ଦେଲେ ସେଇଟା ସେ ପଇସା ଆମକୁ ଏବେ ସେ ତା'ର କାମରେ ଲାଗିଲା ଆରି ସେ ମୋର ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ସେ ପଇସା କାମରେ ଲାଗିଗଲା ମୋବିଧା ମିଳିଲା କଥା ନେ ଅନ୍ୟପକ୍ଷରେ ଡାବୁଗାଁ ଶାଖାରେ ଗତବର୍ଷ ଆଠ ଜଣଙ୍କୁ ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନାରେ ମୃତ୍ୟୁକାଳୀନ ବୀମା ସହାୟତା ପ୍ରଦାନ କରାଯାଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଡାବୁଗାଁ ଶାଖା ପରିଚାଳକ ନୀତିଶ ସ୍ୱାଇଁ ଏହି ବୀମା ଯୋଜନାରେ ସମାଜର ସମସ୍ତ ବର୍ଗର ବ୍ୟକ୍ତି ବୀମାଭୁକ୍ତ ହେବାକୁ ପରାମର୍ଶ ଦେଇଛନ୍ତି बोधे लास्ट इयर तिम होईल त्याफ गोमती भद्रा तिम होईल लास्ट इयर आऊ त्यार हजबेंड जे सी कृष्ण कृष्णभद्रा से क्लेम आप्लाय कले दे विदिन फिफ्टन डेज से क्लेमटा सेटलमेंट होईल तर बहुत शीघ्र सेटा सेटल होईल तर जे लोक मी विषय टिके अव्हेअर हुतू आऊ बहुळ संख्ये स्किम्र फायदा नियंतु आधानमंत्री जो जीवन ज्योती विमा योजना तार এজ লিমিট হল অঠর বর্ষর পচাশ বর্ষ মধ্যে যেমন এই স্কিমটি করে বিমা সুরক্ষা বীমা যোজনাটা অঠর সতরী বর্ষ বয়স ভিতরে লোক প্রধানমন্ত্রী জীবন জ্যোতি বিমা যোজনা কৃষ্ণ ভতরা ভি পরে বৰদান হয়ে পছি